ଇଏ ତ ଜଣିଏ ହିଁ ଧରା ପଡ଼ିଲେ, ଦେଖନ୍ତୁ ଇଏ ତ ଜଣିଏ ହିଁ ଧରା ପଡ଼ିଲେ। ଆ ଭିତରେ ଆହୁରି ବି ଛୋଟ ଛୋଟ ମାଛ ଅଛନ୍ତି ଯେଉଁମାନେ ବଡ଼ ବଡ଼ ମାଛଙ୍କୁ ଧରିକି କାମ କରିଥାନ୍ତି। ଦେଖନ୍ତୁ ଜଣେ କ୍ଲର୍କ କେବେ ବି ଗୋଟେ ପିଲାକୁ ଗୋଟେ ଆସ୍ପିରାଣ୍ଟକୁ କେବେ ଚାକିରି ଦେଇପାରିବନି, ନିଶ୍ଚିତ। ତାପରେ ଗୋଟେ ବଡ଼ ମାଛ ଅଛି। ଆପଣ କେତେ ବର୍ଷ ହେଲା ପ୍ରିପେୟାର କରୁଛନ୍ତି? ମୁଁ ଆଜ୍ଞା 13 ବର୍ଷ ହେଲା ପ୍ରିପେୟାର କରୁଛନ୍ତି। ଆପଣ ପ୍ରିପେୟାର କଲା ଭିତରେ 12 ବର୍ଷ ଭିତରେ ଏମିତି କିଛି ଖବର ଫବର ପାଇଛନ୍ତି ଯେ ସେଇ ଲୋକଟା ପଇସା ଦେଲା ବୋଲି ପାଇଗଲା କିନ୍ତୁ ଆମେ ଏଲିଜିବୁଲ କିନ୍ତୁ ପାଇପାରୁନୁ? ଆଜ୍ଞା ଆମେ ଗ୍ରାଉଣ୍ଡ ଲେବୁଲ୍ର ଅଛି, ଆମେ ଆଉ ଜାଣିନୁ କାମ କେମିତି ହେଉଛି, କେଉଁଠି ହେଉଛି, ଆମେ କ'ଣ ଜାଣିନୁ, ଆମେ ସବୁ ଜାଣିନୁ। ଆପଣଙ୍କୁ କିଏ କେବେ ମଗାମଗି କରିଛନ୍ତି? ନାଇଁ, ମଗାମଗି କେହି କରୁନାହାନ୍ତି। ଶୁଣିଥିବେ କ'ଣ? ନିଶ୍ଚିତ ଶୁଣିଛୁ। କେତେ ଟଙ୍କା ପାଖାପାଖି ଓଏସ୍ଏସ୍ସି ପୋଷ୍ଟ ପାଇଁ କେତେ ଟଙ୍କା? ଗୋଟେ ଗୋଟେ ପୋଷ୍ଟ ପାଇଁ 8-10 ଭିତରେ ଡିମାଣ୍ଡ କରିଥାନ୍ତି। 8-10 କ'ଣ ଲକ୍ଷ? ହଁ, ପିଲାଙ୍କର ହେଇଛି। କେମିତି ହୁଏ, କିଛି ଆପଣଙ୍କର ନଲେଜ୍ ଅଛି ଯେ କେମିତି? ଡେଫିନେଟଲି ମୋର ମୋ ସାଇଡ୍ ରୁମ୍ରେ ଗୋଟେ ପିଲାର ବି ହେଇଛି, ସେ ପୁରୀରେ ଏବେ ପୋଷ୍ଟିଂ ପାଇଛି ପୋଲିସ୍ ଏସ୍ଆଇ। ସେମାନେ ଏମିତି କହିବେ କାରଣ ଏଟା ସେମାନେ ଚୋରି ଇଏରେ କରୁଛନ୍ତି ନା, ତ ସେମାନେ ଏମିତି କହିବେ। ନାଇଁ, ଯେଉଁ ନେଣ୍ଡେନ୍ କାରବାର ଯୋଗୁଁ ଆପଣ ଦେଖନ୍ତୁ, ନେଣ୍ଡେନ୍ ଏଲିଜିବୁଲ ପିଲା ଯେଉଁମାନେ ରହୁଛନ୍ତି, ଯେଉଁମାନେ ଯୋଗ୍ୟ ଚାକିରି ପାଇବା କଥା, ତାଙ୍କ ଭବିଷ୍ୟତ ଅନ୍ଧାର ହେଇଯାଉଛି। ନିଶ୍ଚିତ ଭବିଷ୍ୟତ ଅନ୍ଧାର ହେଇଛି, ଭବିଷ୍ୟତ ଅନ୍ଧାର ହେଇଛି। ସେମାନେ ପାଉନାହାନ୍ତି ଚାକିରି, ପାଉନାହାନ୍ତି ସେମାନେ।